ବସ୍ତୁବାଦୀ ଦୁନିଆରେ ଦିନକୁ ଦିନ ହଜିଯାଉଛି ମାନବିକତା। ସମ୍ପତ୍ତି ଲୋଭରେ ମଣିଷ ଭୁଲି ଯାଉଛି ସମ୍ପର୍କ। ବରହଟା ଗାଁର ଦିବ୍ୟାଙ୍ଗ ସନାତନ ପଣ୍ଡା ପରିବାର ଚଳାଇବା କଷ୍ଟ ହେବାରୁ ସ୍ତ୍ରୀ ଓ ପିଲାଙ୍କୁ ଧରି ଚାଲି ଯାଇଥିଲେ ପୁରୀ। ସେଠାରେ ଭିକ୍ଷାବୃତ୍ତି କରି ଉଭୟ ସ୍ୱାମୀ ଓ ସ୍ତ୍ରୀ ଚଳି ଆସୁଥିଲେ, କିନ୍ତୁ କରୋନା ଯୋଗୁଁ ମନ୍ଦିର ବନ୍ଦ ହେବାରୁ ଭିକ୍ଷାବୃତ୍ତି ମଧ୍ୟ ବନ୍ଦ ହୋଇଯାଇଥିଲା। ଫଳରେ ନିରାଶ ହୋଇ ଗାଁକୁ ଫେରି ଆସିଥିଲେ। ଆଶା ରଖିଥିଲେ ଘରେ ରହି ଦୁଃଖେ କଷ୍ଟେ ଚଳିଯିବା ପାଇଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ବିଚିତ୍ର। ନିଜ ଘରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଦେଲେନି ସମ୍ପର୍କୀୟ। ଦିବ୍ୟାଙ୍ଗ ସ୍ୱାମୀଙ୍କୁ ଧରି ପତ୍ନୀ ଶେଷରେ ସ୍କୁଲ ପିଣ୍ଡାକୁ ଆଦରି ନେଲେ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଦୁଃଖ, ହେଲେ କେହି ଶୁଣି ନଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଦମ୍ପତି। ଗାଁରେ ମୋର ଘର ଥିଲା, ନବୀନ ବାବୁ କଲେ ଇନ୍ଦିରାବାସ ମୋତେ ଦେଇଥିଲେ, ମୁଁ ଘର ତିଆରି କରିଥିଲି। 5,000, 3,000, 10,000 ଦେଇକିରି ବି ଘର କରିବା ଭିତରେ ଘର ବର୍ତ୍ତମାନ ମୋତେ ମିଳୁନି, ଘର ମିଳୁନି। ବର୍ତ୍ତମାନ ସେ କହୁଛି ଘର ତୁ କରିନୁ, ତେଣୁ ମୋ ବାପାଙ୍କର ପୈତୃକ ସମ୍ପତ୍ତି ଥିଲେ ବି ମୁଁ ଘର ପାଉନାହିଁ। ବର୍ତ୍ତମାନ ମୁଁ ଜଣକ ଆଶ୍ରିତରେ ଅଛି। ଘରକୁ ଯିବା ବେଳକୁ କାଳନ୍ଦ୍ର ପଣ୍ଡା କହୁଛି, କୁଆଡ଼େ କୁଆଡ଼େ ତମେ କୁଆଡ଼େ ଆଇଛ, ପିଟିକିରି ଗୋଡ଼ ହାତ ଭାଙ୍ଗିଦେମି, ପଳେଇ ଯାଅ ଏଠୁ ପଳେଇ ଯାଅ। ବୋଲି କାହିଁକି ଇଏ ଇନ୍ଦିରାବାସ ଘର ତ ମୋର, ଆଉ ତମେ କ'ଣ ନା ବେଶୀ କଥା କହ ନା କହିକିରି କବାଟ ଖେଳି ଦେଉଛନି, ମୋତେ ଘରକୁ ଛାଡ଼ୁନାହାନ୍ତି। ସେଠୁ କାନ୍ଦିଲି କହିକି ସେ ବାବୁ ଯାଇକିରି ନିଜେ ସବୁ ତାଙ୍କ ଘରୁ ଯାଇକିରି ସବୁ ଆଣିକିରି ଆମକୁ ଦେଇକି ଚଳେଇକିରି ସେ ସ୍କୁଲ ପିଣ୍ଡାରେ ରଖିଲେ। କ'ଣ ଚାହୁଁଛି, ମୁଁ ଘରେ ରହିବାକୁ ଚାହୁଁଛି, ଆଉ ସେ ତ ଘରେ ଛାଡ଼ୁନାହିଁ। ମୁଁ କଲେକ୍ଟର ଅଫିସ୍ ଯିବି, କଲେକ୍ଟର ଅଫିସ୍ ଯାଇକିରି ସେଇଠି ବିଷମୁରା ଖାଇକି ଶୋଇବି ସେଇଠି, ଆଉ ସେଇଠି ମରିବି ଗଲା ସରିଲା ଯା। ସେ ପଦାରେ ବୁଲୁଛନ୍ତି ଘରକୁ ଆସିଲା, ସେ ଘରକୁ ଆସୁଥିଲେ ଏବେ ତାଙ୍କୁ ଘରେ ପୁରେଇ ଦେଉନାହାନ୍ତି। ଏ କାଳନ୍ଦୀ ପଣ୍ଡା ଘରେ ପୁରେଇ ଦେଉନାହାନ୍ତି, ସେ ଆଉ କ'ଣ କରିବେ, ଉପାୟ ନିରୁପାୟ ହେଇ ଗାଁବାଲାଙ୍କୁ ଡାକି ନିଶାବ କରି କେହି ବୁଝିଲେନି। କଲେକ୍ଟର ପାଖକୁ ଗଲେ ସେ ବୁଝିଲେନି, ପୋଲିସବାଲାଙ୍କୁ ଯେତେ କହିଲେ ସେ ବି ବୁଝିଲେନି, ବାଧ୍ୟ ହେଇକି ସେ ଗୋଟେ କାଠ ଗୋଲା ରହୁଛନ୍ତି, ତାଙ୍କୁ ନିହାତି ଘର ଦେବା ଦରକାର। ଦିବ୍ୟାଙ୍ଗ ସନାତନ ପେଟ ପାଇଁ 30 ବର୍ଷ ଧରି ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ବେଳେ ଗାଁରେ ତାଙ୍କର ପୈତୃକ ସମ୍ପତ୍ତିକୁ ମାଡ଼ି ବସିଛନ୍ତି ସମ୍ପର୍କୀୟ। ସନାତନ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପାଇଥିବା ଆବାସ ଗୃହକୁ ମଧ୍ୟ ଜୋର ଜବରଦସ୍ତ ଦଖଲ କରିନେଇଛନ୍ତି ସମ୍ପର୍କୀୟ। ଏପରିକି ଘର ପାଇଁ ଦାବି କରିବାରୁ ସମ୍ପର୍କୀୟମାନେ ଦମ୍ପତିଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇ ନାହାନ୍ତି। ନ୍ୟାୟ ପାଇଁ ବୃଦ୍ଧ ଦମ୍ପତି ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ସହ ନିଜର ସୁରକ୍ଷା ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ତୁରନ୍ତ ଏନେଇ ତଦନ୍ତ କରାଯାଇ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ସନାତନ ପଣ୍ଡା ପୁରୀରେ ଭିକ୍ଷା ମାଗିକି ଚଳୁଥିଲେ, ଆଉ ଏବେ ପୁରୀରୁ ପଳେଇ ଆସିକିରି ପୁରୀ ଲକଡାଉନ ଭିତରେ ପଳେଇ ଆସିଲେ, ପଳେଇ ଆସିକି ଏଠି ଘର ପାଖକୁ ଆସିଲା ବେଳକୁ ସିଏ କହିଲେ ଘର ଆମର, ଆଉ ଆମେ ତୁମକୁ ଘରେ ରଖିଦେବୁନି କହି ଗୋଡ଼େଇଲେ। ସିଏ ଫାଷ୍ଟ ପାଇଁ ତା ଘର ବୁଲୁଛନି ସୁନ୍ଦରୀମ ରଙ୍ଗପୁର ଏଠି ବରହଟା ଏଇଆ ହେଉଛନି, ଆଉ ନା ତାଙ୍କର ପାଇବାର ଅଧିକାର ଅଛି। ତାଙ୍କର ଯେଉଁ ଅଛି ଏଇ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ଦୁଇ ଭାଇ ମଧ୍ୟରେ, ତ ଯେଉଁ ISA ଅଛି ସେ ଅଲରେଡ଼ି ତାଙ୍କୁ ଡାଇରେକ୍ସନ୍ ହେଲା, ସେ ତାଙ୍କୁ ସର୍ଟ କରୁଛନ୍ତି। ସେଇ ସମୟରେ ଯେବେ ସେ ପୁରୀ ଯାଇଥିଲା ଏଇ ସମୟରେ ତାଙ୍କୁ ଅଲଗା ଯେଉଁ ଭାଇ ଅଛନ୍ତି କି ରିସ୍ତେଦାର ଅଛି ତାଙ୍କୁ କିଛି ଲେନ୍ଦେନ ଦେଇକି ତା ସାଙ୍ଗରେ କିଛି ସେ ଏଗ୍ରିମେଣ୍ଟ କରାଇଥିଲେ। ଏବେ ସେ ପୁରୀ ଫେରି ଆସିଲେ ତ ସେଇ ଜଣମାନଙ୍କର ଯେଉଁ ଅଛି ତାଙ୍କୁ କାଢ଼ିବା ପାଇଁ କହୁଛନ୍ତି। ତ ଯେବେ ସେ ଭିତରେ ଆସିଥିଲେ ତାଙ୍କ ନିଜେ ଇଚ୍ଛା ହଉ ତାଙ୍କର ମଝିରେ କିଛି କମର୍ସିଆଲ ଟ୍ରାନ୍ଜାକ୍ସନ୍ ହେଇଥିଲା, ତ ସେ ଇନକ୍ୱାରି ଚାଲୁଛି। ନ୍ୟାୟ ଅପେକ୍ଷାରେ ଥିବା ଅସହାୟ ଦିବ୍ୟାଙ୍ଗ ପ୍ରଶାସନ ପକ୍ଷରୁ କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲାରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।